ନମସ୍କାର ଦୋସ୍ତ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ। ମୁଁ ଶ୍ୟାମା ସର୍ବିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଚ୍ୟାନେଲକୁ। ତ ଆଜିର ଯାହା ଟପିକ୍ ଅଛି ସେଇଟା ହେଉଛି ସଲମାନ ଖାନଙ୍କର ବେଲ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା କାହିଁକି ହେଲା ତାଙ୍କର ବେଲ୍, କେଉଁ ଭଳିଆ ସିଚୁଏସନ୍ ହେଲା ଏବଂ କାଲି କାହିଁକି ନହେଇକି ଆଜି କାହିଁକି ହେଲା। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ବଟ୍ ତା ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି ଦେନ୍ ଏବେ କରନ୍ତୁ ଆମର ଚ୍ୟାନେଲ ସବସ୍କ୍ରାଇବ୍, ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ତାକି ଆପଣଙ୍କୁ ହଟ୍ ନ୍ୟୁଜ୍ ଯାହା ବି ଆସୁଛି ସେଇଟା ଆପଣଙ୍କୁ ମିଳିଯିବ। ଆଉ ଆମ ଚ୍ୟାନେଲରେ ଆଉ କିଛି ଭିଡ଼ିଓ ଦେଖିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସଲମାନ ଖାନଙ୍କର ହେଇଯାଇଛି ବେଲ୍। ତାଙ୍କ ଦୁଇ ଭଉଣୀ ଏବଂ ତାଙ୍କର ଯେଉଁ ବଡିଗାର୍ଡ଼ ଥିଲେ ତାଙ୍କ ସହିତ ପ୍ରେଜେଣ୍ଟ ଅଛନ୍ତି। ତାଙ୍କର ବେଲ୍ ପେପର କୋର୍ଟରୁ ଆସିସାରିଲା ପରେ ସେଣ୍ଟ୍ରାଲ ଜେଲ୍ରେ ସେ ଜିନିଷର ପରଖ ନିରିଖ ହେଇସାରିଲା ପରେ 50,000 ଟଙ୍କା ଡିପୋଜିଟ୍ କରିକି ସେ ଏବେ ବାହାରୁଛନ୍ତି ତାଙ୍କର ଜେଲ୍ରୁ, ଯାହା ବି ଫର୍ମାଲିଟିଜ୍ ଥିଲା ତାକୁ କମ୍ପ୍ଲିଟ୍ କରିକି। ତ ଯେଉଁ ସରକାରୀ ଲୟର ଥିଲେ ସିଏ ମନା କରିଥିଲେ ସଲମାନ ଖାନଙ୍କର କେଉଁ ବି ସିଚୁଏସନରେ ବେଲ୍ ହେବା କଥା ନାହିଁ, କାରଣ ସେ ଜଣେ ଆଦତରେ ମଜବୁର ଥିଲା ଭଳିଆ କାମ କରନ୍ତି ଏଇ ଭଳିଆ ସେଲିବ୍ରିଟି ସେ। ତ ଲାଷ୍ଟଲି ବହୁତ ସାରା ସିଚୁଏସନ୍ ଏମିତି ହେଇଛି, ବହୁତ ସାରା କ୍ରାଇମ୍ ସେ ଏମିତି କରିଛନ୍ତି। ତ ଚାଲନ୍ତୁ ତାର ଲିଷ୍ଟ ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ ଜିନିଷ ହେଲା ଭାଗବତ ବୋଲି ଗୋଟେ ଗାଁ ଅଛି ଯେଉଁଠି ସେ ହରିଣ ଶିକାର ଯୋଗୁଁ ତାଙ୍କ ନାଁରେ ଏଫ୍ଆଇଆର୍ ଆସିଥିଲା। ତାପରେ ପୁଣି ଘୋଡ଼ା ଫାର୍ମ ହାଉସ୍ରେ 2 ହରିଣ ଶିକାରରେ ତାଙ୍କ ନାଁରେ ଏଫ୍ଆଇଆର୍ ଆସିଥିଲା। ପୁଣି ଥାର୍ଡ଼ରେ ତାଙ୍କର ଅବୈଧ ହତିଆର ମାନେ ତାଙ୍କର ଯେଉଁ ତାଙ୍କ ଗନ୍ ଲାଇସେନ୍ସର ଏକ୍ସପାୟରି ଡେଟ୍ ଗଲା ପରେ ମଧ୍ୟ ସେ ସେଇ ଜିନିଷ ୟୁଜ୍ କରୁଥିଲେ, ସେଇଥିପାଇଁ ମଧ୍ୟ ତାଙ୍କ ନାଁରେ ଏଫ୍ଆଇଆର୍ ହେଇଥିଲା। କିନ୍ତୁ ଏଇ ସବୁ କେସ୍ରେ ତାଙ୍କୁ ରିହା ମିଳିଯାଇଥିଲା, ସେ କୋର୍ଟରୁ ବରି ପାଇଯାଇଥିଲେ। ତ ଲାଷ୍ଟ ଯେଉଁ କେସ୍ ହେଲା କି 2 କୃଷ୍ଣସାର ମୃତ୍ୟୁ ହେଲେ ତାଙ୍କର ଜଣାପଡ଼ୁଛି ତାଙ୍କ ଯୋଗୁଁ ହେଲା ଏଇ ଜିନିଷ, ତ ସେଇଥିପାଇଁ ଫାଇନାଲି ତାଙ୍କୁ 5 ସଜା ମିଳିଥିଲା। ଆଉ ଯେଉଁଥିପାଇଁ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଲୟର ଥିଲେ ସେ ଚାହୁଁଥିଲେ କି ତାଙ୍କୁ ଆଉ ଛୁଟ୍ ନ ଦିଆଯାଉ, ତାଙ୍କୁ ଫାଇନାଲି ସଜା ମିଳୁ, ସେ ଯେହେତୁ ବାରମ୍ବାର ଭୁଲ କରୁଛନ୍ତି ସେଇଥିପାଇଁ। କିନ୍ତୁ ସଲମାନ ଖାନଙ୍କର ଯେଉଁ ଲୟର ଥିଲେ ତାଙ୍କ କହିବା ଅନୁସାରେ ଯେଉଁ ଗ୍ୟାଙ୍ଗଷ୍ଟର ଅଛନ୍ତି ଲରେନ୍ସ ବିଷ୍ଣୋଇ, ସେ ଲାଷ୍ଟ 2-3 ତଳେ ଗୋଟେ ଧମକି କାଇଣ୍ଡ ଅଫ୍ କଥା କହିଥିଲେ, ସେଟା ବି ମିଡ଼ିଆ ରିପୋର୍ଟର୍ସ ମାନଙ୍କ ଆଗରେ ସେ କହିଥିଲେ କି ସଲମାନ ଖାନଙ୍କୁ ସେ ମାରିବେ ଏଇଠି ସମସ୍ତଙ୍କ ଆଗରେ, ସମସ୍ତେ ଦେଖିବେ, ସମସ୍ତେ ଜାଣିବେ। ତ ଏଇଭଳିଆ ସିଚୁଏସନ୍ ଦେଖିକି ଯେହେତୁ ସେ ତାଙ୍କର ଲୟର ଏଇ ଜିନିଷ କହିଲେ କି ଏଇଭଳିଆ ସିଚୁଏସନ୍ରେ ତାଙ୍କୁ ଛଡ଼ାଯାଇ ପାରିବ ନାହିଁ, କାରଣ ସେ ଗ୍ୟାଙ୍ଗଷ୍ଟର ଅଛନ୍ତି ଏବେ ଜେଲ୍ରେ, ଅଜମେରର ଜେଲ୍ରେ ଅଛନ୍ତି, ସେ ସେଇଠି ନାହାନ୍ତି। କିନ୍ତୁ ସେ ଗ୍ୟାଙ୍ଗଷ୍ଟରଙ୍କର ହାତ ବହୁତ ଲମ୍ବା, ତ ଯେହେତୁ ତାଙ୍କ ହାତ ଏତେ ଲମ୍ବା ଅଛି, ଯେହେତୁ ତାଙ୍କର ପହଞ୍ଚ ବହୁତ ଦୂର ଯାଏ ଅଛି, ତ ମେ ବି ତାଙ୍କର କେହି ଲୋକ ଯଦି ଯୋଧପୁର ଜେଲ୍ରେ ଥିବେ, କାରଣ ଅଲରେଡ଼ି ଯୋଧପୁର ଜେଲ୍ରେ ବହୁତ ସାରା ଖୁନଖାର ଯେଉଁ ଅଛନ୍ତି କ୍ରିମିନାଲ୍ସ, ବହୁତ ବଡ଼ ବଡ଼ ତାଙ୍କର ସବୁ ରହିଛି ରେକର୍ଡ଼ସ, ତ ଏଇଭଳିଆ ସିଚୁଏସନ୍ରେ ତାଙ୍କ ଉପରେ ରହିବ ବହୁତ ବିପଦ। ତ ଏଇଥିପାଇଁ ଯେହେତୁ ପଞ୍ଜାବର 50 ଏଫ୍ଆଇଆର୍ କେସ୍ ହେଇଯାଇଛି ଗ୍ୟାଙ୍ଗଷ୍ଟର ଏଇ ଯେଉଁ ଲରେନ୍ସ ବିଷ୍ଣୋଇ ଅଛନ୍ତି ତାଙ୍କ ନାଁରେ, ସେଇ ଡରରେ ଚାହୁଁନାହାନ୍ତି ସଲମାନଙ୍କର ଲୟର କି ଏଇଭଳିଆ ସିଚୁଏସନ୍ରେ ସଲମାନ ସେଇଠି ରୁହନ୍ତୁ। ତ ଏଇଭଳିଆ ଭାବରେ ଏଇ ରିଜନ୍ ଦର୍ଶାଇକି ସେ ଫାଇନାଲି ବେଲ୍ କରାଇ ପାରିଛନ୍ତି ସଲମାନ ଖାନଙ୍କର। ଏବଂ ଏ ବେଲ୍ ସହିତ ଆଉ କ'ଣ ରିଜନ୍ ଅଛି ସେଇଟା ବି ଆମେ ଆପଣଙ୍କୁ ଦେବୁ, ଯେମିତି ହିଁ ଏସବୁ ଜିନିଷ ବାହାରକୁ ଆସିବ, ବଟ୍ ଏବେ ପର୍ଯ୍ୟନ୍ତ ଏତିକି ଜିନିଷ ହିଁ ଜଣାପଡ଼ିଛି। ତ ଯଦି ଆପଣ କିଛି କହିବା ପାଇଁ ଚାହୁଁଛନ୍ତି, ଆପଣ କେଉଁ ଯେଉଁପଟ ବି ସାଇଡ଼୍ ନେବା ପାଇଁ ଚାହୁଁଛନ୍ତି ନେଇପାରିବେ ଡେଫିନେଟଲି କମେଣ୍ଟ ବକ୍ସରେ, ନିଜ ମନର ଭାଷା ନିଜର ମନର କଥାକୁ ଆପଣ ପ୍ରକଟ କରିପାରିବେ, ଡେଫିନେଟଲି ଆମ ସହିତ ଆପଣ ସେୟାର କରିପାରିବେ। ତ ଚାଲନ୍ତୁ ଦେଖିବା ଆପଣ କେତେ ଫର୍ ଅଛନ୍ତି, କେତେ ଏଗେନ୍ଷ୍ଟ ଅଛନ୍ତି ଏଇ ଜିନିଷର, ଡେଫିନେଟଲି ଆମକୁ କମେଣ୍ଟ କରିକି ଜଣାନ୍ତୁ। ଏବଂ ଭିଡ଼ିଓ ଏଣ୍ଡ ତକ୍ ଦେଖିଥିବା ପାଇଁ ଥ୍ୟାଙ୍କ ୟୁ ସୋ ମଚ୍, ଲାଇକ୍ କରିବାକୁ ଭୁଲିବେନି। ଯଦି ଆପଣଙ୍କୁ କିଛି ବି ଇନଫର୍ମେସନ୍ ଏଥିରୁ ଭଲ ଲାଗିଛି ତାହେଲେ ସେୟାର କରନ୍ତୁ ନିଜ ଲୋକଙ୍କ ସହିତ ଏଇ ହଟ୍ ନ୍ୟୁଜ୍, କାରଣ ଏବେ ଏବେ ହିଁ ଏଇ ନ୍ୟୁଜ୍ଟା ଆସିଛି। ତା ସହିତ ଆଉ ଭିଡ଼ିଓଜ୍ ଯେଉଁ ଅଛି ଆମର ଚ୍ୟାନେଲ୍ର ତାକୁ ଦେଖିବା ପାଇଁ ମଧ୍ୟ ଭୁଲିବେନି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।